ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ଗୋଟେ ମସ୍ତ ରେସିପିଟେ ବନେଇବା। ସେଇଟା ହେଲା କଖାରୁର ଗୋଟେ ବଢ଼ିଆ ଭଜାଟେ। କେବେ ଆପଣମାନେ ବନେଇ ନଥିବେ, ଏଇଟା ମୁଁ ଗ୍ୟାରେଣ୍ଟି ସହ କହୁଛି। ତାହେଲେ ଆସନ୍ତୁ, ଡେରି ନ କରିକି ରେସିପିଟିକୁ ଦେଖିନେବା। ଆପଣ ଏ ଭଜାଟାକୁ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ, କରେଇ ଆମର ଗରମ ହେଇଗଲାଣି। ସେଥିରେ 2-3 ଚାମଚ ପ୍ରାୟ ତେଲ ପକାଇବା। ଏଇଟା ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ ପକାଇକି ଭଲ ଭାବରେ ଫୁଟେଇ ନେବା। ସୋରିଷ ଫୁଟଣ ଫୁଟିଗଲା ପରେ ଆମେ 2ଟା ଶୁଖିଲା ଲଙ୍କାକୁ ପୁରା ଗୋଟା ପକାଇବା, ନହେଲେ ଛିଡ଼େଇକି ବି ପକାଇ ପାରିବେ। ତାପରେ ସେଥିରେ କାଟିକି ରଖିଥିବା କଖାରୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ପିଆଜ ପକାଇନି। ଆପଣ ଯଦି ଚାହିଁବେ, ତେଲରେ ପିଆଜ ପକାଇକି ତାପରେ କଖାରୁ ପକାଇ ପାରିବେ। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଢାଙ୍କୁଣୀ ବନ୍ଦ କରିକି କଖାରୁକୁ ପ୍ରାୟ 80% ସିଝିବା ଯାଏଁ ଆମେ ଘୋଡ଼େଇ ଘୋଡ଼େଇ ଭାଜି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଚ୍ଛା କହିଲେ, ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି? ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କଖାରୁକୁ ଆପଣମାନେ ଏମିତି ବନେଇକି ଖାଇଛନ୍ତି କି ନାହିଁ, ନିଶ୍ଚୟ ଜଣାଇବେ। ଆଉ ଯଦି ଖାଇଛନ୍ତି, କେମିତି ବନେଇକି ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ବି ସେ ରେସିପିକୁ ବନେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆମର ଭଜା ପ୍ରାୟ ସିଝି ଆସିଲାଣି। ଏବେ ସେଥିରେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବା, ଯେଉଁଟାକି କଖାରୁ ଭଜାକୁ ଅଧିକା ଟେଷ୍ଟି ବନେଇଥାଏ। ଦେଖନ୍ତୁ, ଏଇଟା ହେଲା ବେସନ। ମୁଁ ବେସନକୁ ଟିକେ କରେଇରେ ଭାଜିକି ଡବାରେ ଷ୍ଟୋର୍ କରିକି ଫ୍ରିଜରେ ରଖିଛି। ତାକୁ ଯେତେବେଳେ ଦରକାର ହେଉଛି, ମୁଁ ତାକୁ ୟୁଜ୍ କରୁଛି। ସେଥିରୁ ଆମେ ଦେଢ଼ ଚାମଚ ପକାଇବା। କଞ୍ଚା ବେସନ କଦାପି ପକାଇବେନି। ଭଲ ଭାବରେ ଆମେ ମିକ୍ସ କରିବା। ତାପରେ ଆମେ ଏଇଠି ଆଉ 2 ଚାମଚ ତେଲ ପକାଇବା। ତେଲ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ଆହୁରି ଗୋଟେ ମିନିଟ୍ ଆମେ ଭଜାକୁ ଭାଜି ନେବା। ଦେଖନ୍ତୁ, ଆମ ଭଜା ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ସର୍ଭ କରିବା। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଚାଲନ୍ତୁ, ଏଥର ସର୍ଭ କରିନେବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ମୋ ଲଞ୍ଚର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।